विश्वनाथ बाबू और गोविंद बाबू दुई बंधु। गोविंद बाबू स्त्री हूँ देवकी और झील रची। विश्वनाथ बाबू स्त्री कामिनी और पुओ झील मिसी 3 जन। बड़ पुओ विजय और झील संजना कॉलेज रे पाठ पढ़ती। दुई पुओ झील कॉलेज पाठपढ़ा खर्च रे सान पुओ अजय बड़ी पड़ा। से पाठपढ़ार मन थिले मध्य खेतबाड़ी काम बापा को साहाय्य करे। गोविंद और देवकी अजु को निज पुओ भली देखते। से अजु मध्य तांको बापा माँ बोली डाके। एपरी भाव में दुई परिवार मध्य सुख दुखर समय बीती जाउଥାଏ। रजी माँ रजी शुणुचु? आज्ञा बापा मते डाकिले। आज पर तोर +2 रिजल्ट बाहरुची। आज्ञा बापा आज संध्या 4टा रे रिजल्ट बाहरिबो। बापा बोऊ को कहि देबे मु अजू भाई घर को जाउची। फेरु फेरु राती हे जिवो। 7 वर्ष पर विशु विश्वनाथ बाबूरे परिणत होइछि। बड़ पुओ विजय जड़े इंजीनियर एवं झील जड़े ख्याति संपन्न डाक्तर होइछि। वर्तमान विशुर चाल छपर घरटी 2 महला कोठाघर होइछि। माउसी प्रणाम। रजी भल ना? आज्ञा माउसी। माउसी अजू भाई कोठी अछि? रूम रे थिबो। आज्ञा माउसी। से तो कहीं ता रूम रे नहीं। ताहले अजू सेई पोखरी तुठ गछ मूल रे। हो माउसी मु अजू भाई पाखो को जाउची। अजू भाई भाई तू एठी बसिचु? भाई हाँ पागलंक भलिया ई सुनसान जगह रे बसी कोन लेखुचु? सुन ए साहित्य होउची मोर कुरुक्षेत्र। ए खाता कलम होउची मोर अस्त्र। आउ ए लेखा होउची मोर युद्ध विद्या एवं मु जणे कुशल योद्धा। तेणु युद्ध न करी आउ करिबी कोन? हौ तू जदि गोटे योद्धा तेबे तू कहा सह युद्ध करिवु? तो बापा बोऊ ना मो सह? ना आउ तेबे ए युद्ध केतेबेले प्रकृतिर सपक्षरे तो आउ केतेबेले प्रकृतिर विपरीत परिवर्तनर विपक्षरे। ए युद्ध केतेबेले दरिद्र कषाघातरे जर्जरित निष्पेषित जनता को न्याय देवा सपक्षरे तो आउ केतेबेले निज संस्कृति और परंपरा को भूली आधुनिकतार परिचय देवाकू जाई छिंडा सार्ट पैंट पिंधुवा जनतांक विरुद्धरे। थाउ भाई तो कथा गुड़ाक बाउंसर बल भली मो मुंड ऊपर दे जाउची। हौ छाड़ से कथा। तू एठिके कोन पई आछछु? कोन पई आसीची? तू कोन जानिनु कि आज +2 रिजल्ट बाहरुची? सतरे ना कोन? हां सेति पई आसीतली सांग होई मंदिर जिबा बोली। हौ चल। ସେଇଠି ରହ। କେତେ ମାର୍କ ରଖିଛୁ? ଜାଣିନି। ଆଉ ତୁ? अरे डर नहीं तमें तो कॉलेज रे टॉप करिछ। अजू तो हमर फर्स्ट हेची तू तो सेकंड हेचु। आसो एबे। कांग्रेचुलेशन। ହଉ ତାହେଲେ ଭିତରକୁ ଯାଅ। ପାମିନି କିଛି ଗୋଟେ ଭଲ ରୋଷେଇ କର। ଗୋବିନ୍ଦ ଆଉ ତା ପରିବାର ଆଜି ଆମ ଘରେ ରହିବେ। ନାଇଁ ନାଇଁ କିଛି ଶୁଣିବିନି। ପିଲାଙ୍କ ଖୁସିକୁ ସାଙ୍ଗ ହୋଇ ସେଲିବ୍ରେସନ କରିବା। ତୁମେ ଛିଡ଼ା ହେଲ ଯେ? ଯାଉଛି। ବିଶୁ ୟା ପରେ ପିଲାଙ୍କ ଭବିଷ୍ୟତ କଥା କ'ଣ ଭାବିଛୁ? ତୁ କ'ଣ ଭାବୁଛୁ? ଅଜୁ କଲେଜରେ ଟପ୍ କଲା ପରେ କ'ଣ ପଢ଼ିବା ଉଚିତ? ଅଜୁ କଥା ତ ମୁଁ କିଛି ଜାଣିନି। ବାକି ମୋ ଝିଅ ଆଇଏଏସ୍ ନହେଲେ ଓଏଏସ୍ ନିଶ୍ଚୟ ହେବ। ମୋ ପୁଅ ବି ସେମିତି କିଛି ବଡ଼ ଲକ୍ଷ୍ୟ ରଖିଦେଇପାରେ। ହଁ ତଥାପି ପଚାରିଦେବାଟା ଠିକ୍ ହେବ। ଅଜୁ ଶୁଣୁଛୁ? आज्ञा बापा मते डाकुथिले कि? କଲେଜରେ ଟପ୍ ହେଲା ପରେ ଏବେ କ'ଣ କରିବାକୁ ଚାହୁଁଛୁ? बापा मु ओडिया भाषा ने पाठ पढ़िବାକୁ ଚାହୁଁଛି। କ'ଣ କହିଲୁ? ଓଡ଼ିଆ ନେଇ ପାଠ ପଢ଼ିବୁ?
ଆଜ୍ଞା ବାପା। ଏତେ ବଡ଼ କଲେଜରେ ପାଠ ପଢ଼େ ପୁଣି ଟପ୍ କଲୁ, କ'ଣ କହୁଛୁ ନା ଓଡ଼ିଆ ନେଇ ପାଠ ପଢ଼ିବୁ? ହଁ ବାପା, ଏଥିରେ ଅସୁବିଧା କ'ଣ? ଅସୁବିଧା କ'ଣ? ଆରେ ଓଡ଼ିଆ ନେଇ ଆଗକୁ କ'ଣ କରିବୁ? ଏଥିରେ କ୍ୟାରିୟର ବୋଲି କିଛି ନାହିଁ। 5 ଗାଁରେ ମୋର ବହୁତ ନା, ଲୋକେ କ'ଣ କହିବେ? 2 ପୁଅ ଝିଅଙ୍କୁ ମଣିଷ କରି ସାନ ପୁଅଟାକୁ ମୁଁ ଅନ୍ଧାରକୁ ଠେଲିଦେବି? ଅନ୍ଧାର ନାହିଁ ବାପା, ଓଡ଼ିଆ ଭାଷା ହେଉଛି ଆମ ମାତୃଭାଷା। ଏହି ଭାଷା ହେଉଛି ଆମ ଜାତି, ଆମ ସଂସ୍କୃତିକୁ ଉଜ୍ଜ୍ୱଳ କରିବା ପାଇଁ ଏକ ଦିବ୍ୟ ଆଲୋକ। କେଉଁ ଆଲୋକ କଥା କହୁଛୁ? ଯେଉଁ ଆଲୋକକୁ କେହି ଦେଖିନାହାନ୍ତି? ଯଦି ଦେଖିପାରୁଥାନ୍ତେ ତେବେ ସହରୀ ପିଲାମାନେ ଇଂଲିଶ ମିଡ଼ିୟମ୍ ଛାଡ଼ି ଓଡ଼ିଆ ମିଡ଼ିୟମ୍ରେ ପାଠ ପଢ଼ୁଥାନ୍ତେ। ପିଲାଟା ସହ କାହିଁ ଯୁକ୍ତି କରୁଛୁ? ତା ଯଦି ଓଡ଼ିଆରେ ପାଠ ପଢ଼ିବାକୁ ଇଚ୍ଛା ଅଛି ପାଠ ପଢ଼ୁ। ଓଡ଼ିଆ ଜାତୀୟ ଭାଷା ପାଇଁ ମୁଁ ମୋ ପୁଅର କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହେଁ। ତା ପାଇଁ ଅନ୍ୟମାନେ ଅଛନ୍ତି। ଅନ୍ୟମାନେ କାହାନ୍ତି ବାପା? ସମସ୍ତେ ଯଦି ଏପରି ଭାବିବେ ତେବେ କ'ଣ ହେବ? ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ତୁ କ'ଣ କରିପାରିବୁ? ସାମାନ୍ୟ ଲେକ୍ଚରଟିଏ ହେବ। ସମାଜରେ ବଞ୍ଚି ରହିବାକୁ ହେଲେ ତୋତେ ଟଙ୍କା ସହ ପାୱାର ବି ଦରକାର। ତେଣୁ ତୁ ରାଜନୀତିରେ ପାଇବୁ। କେବଳ ନିଜର ଭାଷା ଓ ଜାତିକୁ ଭଲ ପାଇଲେ ସମାଜରେ ତୁ ମୁଣ୍ଡ ଟେକି ଚାଲିପାରିବୁନି। ଏଥିପାଇଁ ତୋତେ ଦରକାର ଗୋଟିଏ ବଡ଼ ଚାକିରି। ତେବେ ଠିକ୍ ଅଛି ବାପା, ମୁଁ ବି ଓଡ଼ିଆ ଭାଷାରେ ପାଠ ପଢ଼ି ଗୋଟେ ବଡ଼ ଚାକିରି କରିବି। ଓଡ଼ିଆରେ ପଢ଼ିଲେ କ'ଣ ଚାକିରି କରିବୁ? SSC ଠାରୁ IAS ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଇଂରାଜୀ ପାଠଟିଏ ଲୋ। ତେଣୁ ତୁ ଓଡ଼ିଆ ଛାଡ଼ି ଇଂରାଜୀ ପଢ଼। ହେଲେ ବାପା, APJ ଅବଦୁଲ କାଲାମ ଭଳି ଜଣେ ଗରିବ ଘରର ପୁଅ ଯଦି ନିଜ ମାତୃଭାଷାରେ ପାଠ ପଢ଼ି ଦେଶର ଜଣେ ଏତେ ବଡ଼ ବୈଜ୍ଞାନିକ ହୋଇପାରିଲେ ତେବେ ମୁଁ କ'ଣ ପାଇଁ ନୁହଁ? ଯଦି ମୁଁ ପାଠ ପଢ଼ିବି ତେବେ କେବଳ ଓଡ଼ିଆ ଭାଷାକୁ ନେଇ ଆଗକୁ ପାଠ ପଢ଼ିବି। କ'ଣ କହିଲୁ? ମୋ ମୁହଁ ଉପରେ ଜବାବ? ଭାଇ, ଆରେ ଭାଇ, ତୁ ମନ ଦୁଃଖ କରନି। ମଉସା ଯାହା କହୁଛନ୍ତି ତ ଭଲ ପାଇଁ କହୁଛନ୍ତି। ନା କିଛି ଭଲ ନାହିଁ। ବାପା କ'ଣ ଜାଣିନାହାନ୍ତି ମୁଁ ଓଡ଼ିଆ ଭାଷାକୁ କେତେ ଭଲ ପାଏ? ହ୍ୟାଲୋ ବିଜୁ, ହ୍ୟାଲୋ ସଞ୍ଜୁ, ଅଜୁର ଏକ୍ସିଡେଣ୍ଟ ହେଇଯାଇଛି ରେ। ଟଙ୍କା ଦରକାର ଥିଲା ରେ। କ'ଣ ଦେଇପାରିବୁ ନାହିଁ? ଆରେ ତୋ ଭାଇ ରେ। ଚିନ୍ତା କର ନାହିଁ ମଉସା, ବାପା ସବୁ ଟଙ୍କା ଦେଇଦେଇଛନ୍ତି। ଅଜୁ ଭାଇ ଶୀଘ୍ର ଭଲ ହେଇଯିବ। ହେଲେ ଏତେ ଟଙ୍କା ପାଇଲେ କୋଉଠୁ? ରାସ୍ତା କଡ଼ରେ ଥିବା ଜମି ଖଣ୍ଡକ ବିକି ବାପା ପଇସା ଦେଇଛନ୍ତି। ଧୈର୍ଯ୍ୟ ଧରନ୍ତୁ ମଉସା, ସବୁ କିଛି ଠିକ୍ ହେଇଯିବ। ଏଇଟା ଅଜୁ ଭାଇର ଡାଏରୀ। ବାପା, ମୋ ମନ କଥା ବୁଝୁନାହାନ୍ତି। ମୁଁ ବିଜୁ ଭାଇ ଆଉ ସଞ୍ଜୁ ବାପା ଭଳିଆ ତୁମକୁ ଛାଡ଼ି ରହିପାରିବିନି କି ଏ ଜାତି, ଏ ଭାଷା ଆଉ ଓଡ଼ିଆ ମାଟିର ବାସ୍ନାଠୁ ମୁଁ ଦୂରେଇ ରହିପାରିବିନି। କିନ୍ତୁ ଏକଥା ଆପଣ ବୁଝିପାରୁନାହାନ୍ତି ବାପା। କିଛି ବର୍ଷ ପରେ ଅଜୁ ଓଡ଼ିଆ ବିଭାଗର ଅଧ୍ୟାପକ ହୋଇଛି। ନିଜ ମାତୃଭାଷା ଓଡ଼ିଆ ଭାଷା ଉପରେ କସ୍ତୁରୀ ନାମକ ଏକ ଲୋକପ୍ରିୟ ପୁସ୍ତକ ପ୍ରକାଶିତ କରିଛି। ସେ ପୁସ୍ତକରେ ବର୍ଣ୍ଣନା ଅଛି ଯେ କୃଷ୍ଣସାର ମୃଗ ପାଖରେ କସ୍ତୁରୀ ଥାଏ, ମାତ୍ର ସେ ଜାଣିପାରେ ନାହିଁ ତାର ବାସ୍ନା କେଉଁଠୁ ଆସୁଛି। ତେଣୁ ଏପଟ ସେପଟ ଧାଉଁ ଧାଉଁ ଶେଷରେ ଶିକାର ହାତରେ ପଡ଼ି ମୃତ୍ୟୁବରଣ କରେ। ଠିକ୍ ସେହିପରି ଆମ ଓଡ଼ିଆ ଭାଷାରେ ଅନେକ ଜ୍ଞାନ ରହିଛି, କିନ୍ତୁ ଆମେ ଅଧିକ ଜ୍ଞାନ ଅର୍ଜନ ପାଇଁ ଅନ୍ୟ ଭାଷାକୁ ଆଦରି ନେଉ। ତେଣୁ ନିଜ ମାତୃଭାଷା ପ୍ରତି ଅଧିକ ଗୁରୁତ୍ୱ ଦେବା ଉଚିତ।